ରାଗ ମଣିଷର ହେଉଛି ସବୁଠାରୁ ବଡ଼ ଶତ୍ରୁ। ହାଇ ଫ୍ରେଣ୍ଡସ୍, 143 ବିଶ୍ରୁତ ଲାଇଫ ଷ୍ଟାଇଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଯେହେତୁ ମୋ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବି କରିପାରୁନଥିଲି। ଆଉ ଏଇ କିଛି ଦିନ ଭିତରେ ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ଭୁଲଟେ ହେଇଯାଇଛି, ସେଇଟା ହେଲା ଆମ ଦୁଇ ଜଣଙ୍କ ଭୁଲ ପାଇଁ ହେଇଯାଇଛି। ତ ସେଇ ଭୁଲଟା, ଭୁଲର କାରଣ ହେଲା ରାଗ। ତ ମଣିଷର ରାଗ ମଣିଷକୁ କେଉଁ ସ୍ତରକୁ ନେଇଯାଏ, ମଣିଷର କିଏ କିଏ କ୍ଷତି ଘଟେ, ସେଇଟା ତ ସମସ୍ତେ ଜାଣିଛନ୍ତି। ମୋ ଦ୍ୱାରା ଘଟିଲା, ମୁଁ ବି ଜାଣିଲି। ତ ମୁଁ ଆଶା କରୁଛି ଏମିତି ଭୁଲ କେହି ବି କରନ୍ତୁ ନାହିଁ। ତ କ'ଣ ଘଟଣା ଘଟିଛି ସେଇଟା ତ କହିହେବନି। ତ ମୁଁ ରାଗକୁ ସବୁବେଳେ କଣ୍ଟ୍ରୋଲରେ ରଖିବା ଦରକାର, ନିଜ ମନକୁ ସବୁବେଳେ କଣ୍ଟ୍ରୋଲରେ ରଖିଲେ ରାଗ ନିଶ୍ଚୟ କଣ୍ଟ୍ରୋଲରେ ରହିବ। ରାଗ ଦ୍ୱାରା ମୋର କ'ଣ କ'ଣ ସବୁ କ୍ଷତି ହେଲା ମୁଁ ନିଜେ ନିଜ ଭୁଲଟା ବୁଝିପାରିଲି, ଆଉ ରାଗକୁ କେମିତି କ'ଣ କଣ୍ଟ୍ରୋଲ କରିବା ସେଥିରୁ ମୋତେ କିଛି ଶିଖିବାକୁ ପାଇଁ ମିଳିଛି। ଆଉ ମୋତେ ଲାଗିଲା କି ରାଗକୁ କେମିତି କ'ଣ କଣ୍ଟ୍ରୋଲ କରନ୍ତି, କ'ଣ କରନ୍ତି ଆପଣମାନେ ତ ଜାଣିଛନ୍ତି। ମୁଁ ଭାବିଲି କି ଆପଣମାନଙ୍କ ଆଗରେ କିଛି ଟିକେ ସେୟାର କରିବା ପାଇଁ, ତ ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଛି। ଏ ଭିଡ଼ିଓଟା ଦେଖନ୍ତୁ, ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ସେ ଭିଡ଼ିଓରୁ ମଧ୍ୟ କିଛି ଶିଖିବା ପାଇଁ ମିଳିବ। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଲା ରାଗ। ରାଗିବା ଦ୍ୱାରା ନିଜର କ୍ଷତି କେତେ ହୁଏ ଜାଣିବା ଦରକାର, ଜାଣିଲେ ହିଁ ଆମେ ଆମର ରାଗକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା। ରାଗିବା ସମୟରେ ଆମେ ଯାହା ଡିସିସନ୍ ନେଉଛେ ସବୁ ଭୁଲ ହୋଇଥାଏ। ପ୍ରଥମେ ଭାବନ୍ତୁ, ରାଗିବା ସମୟରେ ଆମ ରାଗର ଶେଷ ପରିଣାମ କ'ଣ ହେବ। ଯଦି ଜଣେ ବ୍ୟକ୍ତି ଭୁଲ କରୁଛି ଆଉ ତାର ସେ ଭୁଲ ଆମକୁ ପସନ୍ଦ ଆସୁନି, ସେଠି ଆମର ରାଗ ବଢ଼ିଯାଏ। ସେହି ସମୟରେ ଆମେ ଯଦି ଆମର ମହତ୍ ଗୁଣ ପ୍ରୟୋଗ କରି ତାକୁ କ୍ଷମା କରିବା, ତେବେ ରାଗ ସେଠି ହିଁ ସରିଯିବ। ରାଗିବା ସମୟରେ ଆମର ଟିକେ ଚୁପ୍ ରହିଯିବା ଦରକାର, କାରଣ ରାଗିବା ସମୟରେ ଆମେ ଯାହା ଡିସିସନ୍ ନେବା ବା କାହାକୁ କିଛି କହିବା, ସେଇଟା ବହୁତ ବଡ଼ ଭୁଲ ହୋଇଥାଏ। ଯଦି ଜଣକ ଉପରେ ରାଗ ଆସୁଛି ଆଉ ସେହି ବ୍ୟକ୍ତି ଆମ ସମ୍ମୁଖରେ ଅଛି, ତେବେ ଆମେ ସେହି ସ୍ଥାନ ପରିତ୍ୟାଗ କରିବା ଦରକାର, କାରଣ ରାଗିବା ସମୟରେ କଥା କଟାକଟି କରିବା ଅପେକ୍ଷା ସେହି ସ୍ଥାନରୁ ପଳାଇ ଯିବା ଭଲ। ରାଗ ଆସିବା ସମୟରେ ଆମେ ଯଦି କିଛି ସମୟ ଶୋଇପଡ଼ିବା, ତେବେ ଆମ ରାଗକୁ ଆମେ କଣ୍ଟ୍ରୋଲ କରିପାରିବା।